ଅନେକ ସମୟ ଅତିକ୍ରାନ୍ତ ପରେ ଆମେ ନିଯୁକ୍ତି ହେଲୁ ରସୁଣ ଚଢ଼ାଇବା ପଦ୍ଧତିରେ, ଯାହାକୁ ମୋ ସାଙ୍ଗମାନେ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କର ଯଦି ବାହାଘର ବ୍ରତଘର କିଛି ବି ଯଦି ଥାଏ ଫଙ୍କସନ୍, ଏଇମାନଙ୍କୁ କଣ୍ଟାକ୍ଟ କର, ଏମାନେ ପୁରା ସବୁ କାମ ଉଠେଇଦେବେ। ରସୁଣ ଛଡ଼ାଛଡ଼ି କରି ଆସିଗଲୁ ଚିକେନ୍ ଧୋଇବା ପାଇଁ। ମୁଁ ପାଣି ଢାଳୁଥିଲି ଆଉ ରୋହିତ ଚିକେନ୍କୁ ସଫା କରୁଥିଲା। ଚିକେନ୍କୁ ଭଲସେ ସେ ସଫା କରିଦେଲା, ସେ ରୋଷେଇ କରିବ ନା ସେଥିପାଇଁ। ତାପରେ ଆମେ ଆମ ଗୋଟେ ସାଙ୍ଗ ଘରକୁ ଆସିଲୁ। ଆଉ ସେଠି ସଞ୍ଜନା ଆଉ ସିପୁନା ମୁଁ ଭିଡ଼ିଓ କଲାବେଳକୁ ଲାଜ କରୁଛନ୍ତି, ଆଉ ଏ ମହାନ ବ୍ୟକ୍ତି ହାତଟିକୁ ଯୋଡ଼ି ଦେଇକି ନମସ୍କାର କରୁଛନ୍ତି। ତାପରେ ଆମେ ସେଠୁ ପଳେଇ ଆସିଲୁ। ଆଉ ଏଇ ଦୁଇ ଜଣଙ୍କର ଆର ବର୍ଷକୁ ବାହାଘର ହେବ ବୋଲି ସେମାନେ ଏବେଠୁ ପ୍ରସ୍ତୁତ ସବୁ କାମ ଶିଖି ପକାଉଛନ୍ତି। ତାପରେ ପିଆଜ ଭଲସେ ଭଜା ଗଲା। ତାପରେ ମୁଁ ଟିକେ ଏପଟେ ପଳେଇ ଆସିଲି, କ୍ରିକେଟ୍ ଖେଳ ହେଉଥିଲା, ସାର୍ମାନେ କ୍ରିକେଟ୍ ଖେଳୁଥିଲେ। ତାପରେ ପୁଣି ପଳେଇ ଗଲି ରୋହିତ ପାଖକୁ, ତାକୁ ଟିକେ ଷ୍ଟାଇଲ୍ ଖୁସୁଣିଟା ଦେ, ମୁଁ ରୋଷେଇ କରିବି। ଆଉ ଏମିତି ରୋଷେଇ କରୁଛି, ଖୁସୁଣିକୁ ମୁଁ ଧରିନି ତ ମୋତେ ଖୁସୁଣି ଧରିଛି। ୟା ପରେ ଆମେ କିସ ମଜାମସ୍ତି କଲୁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।